ମୋ ଜୀବନ କାହିଁ ଶୁଣିବ ତମେ ଆସକୁ ତିରିଶ ବର୍ଷ କାଳର କଥା ମୋ ଗୋଟିଏ ଗରିବ ଘରେ ଜନ୍ମ ହୋଇଥିଲେ ମୋ ବାପା ମା ଗରିବ ମୋ ମା ବାପାଙ୍କୁ କହିଥିଲି ମୋ ପାଠ ପଢି ବଡ଼ ଲୋକ ହେବେ କିନ୍ତୁ କଣ ପାଠ ପଢିବା ଦୂର କଥା ମୋତେ ପିନ୍ଧିବା ପାଇଁ ଗୋଟିଏ ପ୍ୟାଣ୍ଟ ସାର୍ଟ ଦେଇପାରୁନଥିଲି ଛିଣ୍ଡା ତବ ଝିଡ଼ି ଯାଇଥିବା ଦବାଟାକୁ ମୁଁ ପିନ୍ଧି ଏଇ ଗାଁ ଦାଣ୍ଡରେ ମା ମାଉସୀ ମାନେ ସମସ୍ତେ ମୋତେ ଆରେ ମେଘା କଣ କେହି ଦେଇଛି ବର୍ପ ବର୍ପାରେ ହେଲେ ସମସ୍ତଙ୍କ ଘରେ ପିଠା କରୁଥିଲେ କ୍ଷୀରି ପିଠା ମିଠା ସମସ୍ତେ ଖାଉଥିଲେ କିନ୍ତୁ ମୋ ଘରେ ଖାଇବାକୁ ନଥିଲା ମୋ ଭୋକ ଉପାସରେ ବସୁଥିଲେ ଏଇ ମେଘା ମେଘନା ଏମିତି ପରିବେଶରେ ଗଲା ଯେ ସେ ନିଆଠାରୁ ଅଧିକ ତେଜ ଆଉ ପିଜୁଳି ଠାରୁ ଅଧିକ ପେଗ ରାଜାଘରୀ ରାଜବାସରେ ନିଷ୍କାସିତ ଚାଲିଥିଲା ଏଇ ପର୍ବ ପର୍ବରେ ଲୋକ ଗହଳି ଥିଲା ଏଇମାନେ ସମସ୍ତେ ଦେଖିଥିଲେ ମୋ ସ୍ତ୍ରୀ ମାଳତୀ ଆଉ ମୋ ଝିଅ ସୁନିତା ସେତେବେଳେ ମୋ ଝିଅ କହିଥିଲା ଦଶ ବର୍ଷ ସେତେବେଳେ ମୁଁ ସେଠି ନଥିଲି ଏଇମାନେ ସମସ୍ତେ ଗୋଟି ଗୋଟି କରି ସମସ୍ତଙ୍କୁ ମାରିଦେବେ ମୁଁ ଯେତେବେଳେ ଆସି ଦେଖିଛି ମୋ ପରିବାର ଆଉ କେହି ନାହିଁ ଶେଷରେ ଶେଷରେ ମୋ ନିଜ ଦଶ ବର୍ଷର ଝିଅକୁ ଦଶ ବର୍ଷର ଝିଅକୁ ଏମାନେ ତଟି ଚିଠି ମାରି ଆମେ ହେଉଛୁ ଗୋଟିଏ ଗରିବ ଘର ଲୋକ ହଜାର ହଜାର ଲୋକ ଦେଖୁଛନ୍ତି କିଏ କହିଲାରେ ସେଇଟା ମେଘାର ସ୍ତ୍ରୀ ଏଇଟା ହେଉଛି ମେଘାର ଝିଅ କେତେ ଦୁଃଖ କରିଥିବେ ମୋ ସ୍ତ୍ରୀ ଆଉ ମୋ ଝିଅ ସେଥିରେ କଣ ଦେଖି ପାରିଛ ମୋ ସ୍ତ୍ରୀ ତାକୁ ସେମାନେ ମୋ ସ୍ତ୍ରୀ ତାକୁ ସେମାନେ ପାତି କୁଣ୍ଡରେ ଝୁଲେଇ ଦେଇଛନ୍ତି ମୋ ପାଇଁ ପଚିବି ମୁଁ ଏଇମାନେ ଭାବନ୍ତେ ଆମେ ସବୁବେଳେ ଏଇଟ ମେଘ ମେଘ ମାନସେ ଷୋହଳ ହଜାର ବର୍ଷ କିଲୋମିଟର ଦୂରତ୍ୱ ବିଶିଷ୍ଟ ଏହି ମଧୁମଙ୍ଗଳ ଜଙ୍ଗଳରେ ଏକ ସତ୍ୟପତି ଅଧିପତି ପରମ ବୀର ପଙ୍ଗମ ମେଘା ମେଘନାଥ ପାଣ୍ଠି ଆଉ ମୋ ସେଇ ଗରିବ ଛୁଆ ଆଜି ବଞ୍ଚିଛି ଯେଉଁମାନେ ମୋ ପରିବାରଟାକୁ ଥର ଥର କରିଦେଇଛନ୍ତି
ମୋ ସ୍ତ୍ରୀ ଆଉ ଝିଅକୁ ମାରି ଦେଇଛନ୍ତି। ଭୂମିକମ୍ପ ହୁଏ ସେଇ ମେଘ ମାଂସେ ଗୋଟିଏ କାମ ରହିଛି।